କାର୍ଯ୍ୟକ୍ରମ କାଲି ରାତିରେ ଶେଷ ହେଲା। ଏଠି ଅଭିମନ୍ୟୁଙ୍କର ଗୋଟିଏ ସଙ୍ଗୀତକୁ ମୁଁ ବ୍ୟାଖ୍ୟା କରୁଛି। ମୁଁ ଯେ ପାଲାକାର ନୁହେଁ, ମୁଁ ପାଲା ପ୍ରେମୀ। ସେ ଗୀତରେ ଏକମାତ୍ର ଓଡ଼ିଶାର ଗୋଟିଏ କବି ବୈଷ୍ଣବ କବି ସିଏ ଲେଖିଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ପାଲା କେବେ ହେଲେ ଲୋପ ପାଇବ ନାହିଁ। ପାଲା ଟିକେ ସୁପ୍ତ ହେଇଯାଇଛି, ଟିକେ ଅତ୍ୟାଧୁନିକ କାର୍ଯ୍ୟକ୍ରମ ପାଇଁ ପୁଣି ପୁରୁଣାକୁ ଲୋକ ଖୋଜିବେ ଏବଂ ପାଲାର ମହତ୍ତ୍ୱ ଯଦି ପ୍ରକୃତରେ ସେମାନେ ବୁଝିବେ, ଏଠି ମୁଁ ଯାହା କହୁଥିଲି ଯଦି ସେମାନେ ବୁଝିବେ ନିଶ୍ଚୟ ପାଲା କରିବେ। ପାଲା କେବେ ଏବେ ବି ବନ୍ଦ ହେଇନି, ପାଲା ଚାଲିଛି। ନାଇଁ ତା ପାଇଁ ଆମେ ପ୍ରଶିକ୍ଷଣ ସବୁ କରୁଛୁ ଆଉ ମୁଁ ମଧ୍ୟ ସେମାନଙ୍କ ସହିତ ଅଛି। ମୁଁ ପାଲାକାର ନୁହେଁ, କିନ୍ତୁ ପାଲା ସଂସ୍କୃତିର ସୁରକ୍ଷା ପାଇଁ ମୋର ଯାହା ସରକାରଙ୍କ ପାଖରେ ପ୍ରଶାସନ ପାଖରେ ଯେଉଁ ଯେଉଁ ଆପତ୍ତି ଅଭିଯୋଗ କରିବା କଥା ଆମର ଅନନ୍ତ ବଳିଆ ଟ୍ରଷ୍ଟ ମଧ୍ୟ ସେଇଟା କରୁଛି। ଯୁବପିଢ଼ିମାନେ ଆଗ ମଦ ଛାଡ଼ନ୍ତୁ, ଗୁଟୁକା ଛାଡ଼ନ୍ତୁ, ଚରସ ବ୍ରାଉନ୍ ସୁଗାର ଛାଡ଼ନ୍ତୁ, ଆଗେ ପରିବାର ପ୍ରେମୀ ହୁଅନ୍ତୁ, ପିତୃମାତୃ ପୂଜନ କରନ୍ତୁ ଏବଂ ନିଶା ମାଦକ ଛାଡ଼ି ଦେଶ ଗଢ଼ନ୍ତୁ, ବୃକ୍ଷ ଲଗାନ୍ତୁ। ଯୁବକମାନେ ଯେପର୍ଯ୍ୟନ୍ତ ଜାଗ୍ରତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ସମାଜ ବଦଳିବ ନାହିଁ। ଦେଖନ୍ତୁ ଯେତେବେଳେ ବର୍ତ୍ତମାନ ଆଧୁନିକତା ଯୁଗରେ ପାଲା ସଂସ୍କୃତି ବୁଡ଼ି ବୁଡ଼ି ଯାଉଛି, ଯେତେବେଳେ ଯାନବାହନର ସୁବିଧା ନଥିଲା ଏଇ ଚାରଣ ଗୋଷ୍ଠୀ ସଂସ୍କୃତି ସମ୍ପନ୍ନ ପାଲାକାରମାନେ ପାଦରେ ଚାଲି ଚାଲି ଯାଇ ପଲ୍ଲୀ ଅଞ୍ଚଳରେ ସୁଶିକ୍ଷାମାନ ହିତୋପଦେଶ ଇଏ ଜନସମାଜରେ ପ୍ରକାଶ ଏବଂ ପ୍ରଚାର କରି ଆସିଥିଲେ। ବର୍ତ୍ତମାନ ପାଲାର ଅବକ୍ଷୟ ହୋଇନାହିଁ। ସେ ସମୟର ଦର୍ଶକ ଆଜିର ଦର୍ଶକ ମଧ୍ୟରେ ଏଇ ଯେଉଁ ଟିଭି ଭିଡ଼ିଓ ଏସବୁ ଚାଲିଲା କିଛିଟା ପରିବର୍ତ୍ତନ ହୋଇଛି। ଓଡ଼ିଶାରୁ ଇଏ ପାଲା ସଂସ୍କୃତି କେବେ ଲୋପ ପାଇବ ନାହିଁ। ପାଲା ରହିଛି, ପାଲା ରହିଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଯଦି କୌଣସି ହିତୋପଦେଶ ନୀତିଶାସ୍ତ୍ର ଶିଖିବାକୁ ହେଲେ ଇଏ ପାଲାକାରଙ୍କ ମୁଖରେ ତାହା ବଞ୍ଚି ରହିଛି। ଯେତେବେଳେ କାହାର କୌଣସି ମାନସିକ ପାଲା ହୁଏ ସେମାନଙ୍କର ଏଭଳି ବିଶ୍ୱାସ ଅଛି ନାରାୟଣଙ୍କ ଦରବାରରେ ଚାମରଟି ଟେକିଦେଲେ ପିଲାର ସର୍ବନିଷ୍ଠ ଖଣ୍ଡନ ହୁଏ ଆଉ ପରିବାର ବର୍ଗ ଆନନ୍ଦରେ କାଳାତିପାତ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ କ'ଣ କଲେ ପୁଣି ପାଲା ସଂସ୍କୃତି ପୁଣି ପୁନର୍ଜନ୍ମ ପାଇପାରିବ? ଆମର ସମୟକୁ ସମୟର ତାଲେ ତାଲେ ଗତି କରି ଚାଲିଲେ ଇଏ ପାଲା ସଂସ୍କୃତି ନିଶ୍ଚୟ ବଞ୍ଚି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପାଲାର ସବୁଠାରୁ ଶ୍ରେଷ୍ଠ କଳା ହେଉଛି ଏ ପାଲା। ଯେତେ କଳା ରହିଛି ପାଲା ହେଉଛି ଓଡ଼ିଶାର ଏକ ଶ୍ରେଷ୍ଠ କଳା, ଯାହାକି ଲୋକମାନେ ଧ୍ୟାନ ରଖି ବସି ସମୟ ଦେଇ ଇଏ ପାଲା ସମ୍ପର୍କୀୟ ବହୁ ତଥ୍ୟ ସଂଗ୍ରହ କରିଛନ୍ତି। ଦେଖନ୍ତୁ ଯେତେବେଳେ ଆଧୁନିକତା ଯୁଗରେ ଯୁବପିଢ଼ିମାନେ ଆଉ ପାଲା ଗାୟନ ପ୍ରତି କିମ୍ବା ପାଲା ଶୁଣିବା ପ୍ରତି ଆଉ ଆକୃଷ୍ଟ ନାହିଁ, ସେମାନେ ବର୍ତ୍ତମାନ ଏଇ ଯେଉଁ ସବୁ ନଗ୍ନ ଚିତ୍ର ଦେଖିଲେ ସେ ତାଙ୍କର ଆଉ ପାଲା ପ୍ରତି ଆକୃଷ୍ଟ ମନୋଭାବ ନାହିଁ। ତଥାପି ଏ ଯୁବପିଢ଼ିମାନଙ୍କ ମଧ୍ୟରେ ଏଭଳି ମଧ୍ୟ ରହିଛି, କେତେଜଣ ରାତି ସାରା ଜାଗ୍ରତ ରହି ଏ ପାଲାକୁ ଉପଭୋଗ କରୁଛନ୍ତି। ସେହିପରି ଯୁବପିଢ଼ିମାନେ ଆଗକୁ ବାହାରି ଆସିଲେ ଇଏ ପାଲା ସଂସ୍କୃତି ପୂର୍ବବତ୍ ପୁଣି ଜାଗ୍ରତ ହୋଇ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ତତ୍କାଳୀନ ମାର୍କେଣ୍ଡେୟ ବାହନପତି ସଭାପତି ଥିବା ପୂର୍ବରୁ ମୁଁ ଏଠି ସଭ୍ୟ ପାଲା ଜଗତରେ କି ପାଲା ଗାଏ। ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ପାରମ୍ପରିକ ଯେଉଁ ଆମର ଅଛି ସଂସ୍କୃତି ଅଛି, ଘୋଡ଼ା ନାଚ କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି, ଆକୁ କେମିତି ପୁଣି ବଞ୍ଚେଇ ରଖିବାକୁ ହେବ? ଏ ପାଲା ଯେଉଁଟା ଆମେ କହୁଛନ୍ତି ଆଜ୍ଞା, ପାଲାଟା ସାତ ପାହାଗର ପ୍ରକାର ବିଭାଗରେ ବିଭକ୍ତ ହୋଇଛି। କାହିଁକି ଏ ପାଲାରେ ବିଦ୍ୱାଂସ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣଜ୍ଞା ସଭା ସପ୍ତାଙ୍ଗ ସଂଯୁକ୍ତ ପାଲା ସଂଘରେ ପାଲା ଦର୍ଶଙ୍କ ଭିତରେ ସାତ ପ୍ରକାର ଲୋକ ଥାଆନ୍ତି। ବିଦ୍ୱାଂସ ବୋଇଲେ ପଣ୍ଡିତ, ପଣ୍ଡିତମାନେ ଆସନ୍ତି ପାଲା ଗାୟକଙ୍କର ସଂସ୍କୃତ ଜ୍ଞାନ କେମିତି ଅଛି। ହେଲା କବୟ କବିମାନେ ଆସନ୍ତି, ଆମେ ଯେଉଁ ଲେଖା ଲେଖିଦେଇଛୁ ଗାୟକମାନେ ତାକୁ କେମିତି ଚରିତ୍ର ଚିତ୍ରଣ କରି ଲୋକଙ୍କ ମନ ଆକର୍ଷଣ କରୁଛନ୍ତି। ଭାଟ ବୋଇଲେ ଯେଉଁମାନେ ଗୀତ ବୋଲନ୍ତି, ଭାଟ ସ୍ତୁତି ଗାନ କରନ୍ତି, ତାଙ୍କର ସ୍ୱର କଳା କ'ଣ, କେମିତି ପାଲାକୁ କି ସୁନ୍ଦର ଭାବରେ ଗାଉଛନ୍ତି, ସେଇଟା ବିଦ୍ୱାଂସ କବୟ ଭଟ୍ଟା। ଆଉ ଗାୟକମାନେ ବି ଗାୟକମାନଙ୍କ ପାଲା ଦେଖିବାକୁ ଆସନ୍ତି, କାରଣ
ମୋଠାରୁ ସେ କ'ଣ ଜାଣିଛନ୍ତି? ମୋ ଭଳି ରୂପରସରେ କି ଆଉ ଅନ୍ୟ କ'ଣ ସେ ସଜେଇଲେ? ଗାୟକା ପରିହାସ ଲୋକ ଅଛନ୍ତି, ଏ ଯେଉଁ ସଙ୍ଗୀତମାନେ ଆମର ସବୁ କମେଡ଼ି ମାନେ ଫଟା ପରିହାସ କରନ୍ତି, ସେଗୁଡ଼ା ଶୁଣିବାକୁ ବି ଆସନ୍ତି। ଗାୟକ କବୟ ଭଟ୍ଟା, ଗାୟକା ପରିହାସ ଗା, ଇତିହାସବାଦୀ ଲୋକ ବି ପାଲାକୁ ଆସନ୍ତି, ଏଥିରେ ଇତିହାସ ଆଲୋଚନା ହୁଏ, ବିଜ୍ଞାନ ଆଲୋଚନା ହୁଏ, ଇତିହାସ ପୁରାଣ ଜ୍ଞା, ଆଉ ବହୁ ପ୍ରାଚୀନ ପ୍ରାଚୀନ ଯେମିତି ଆମର ଅଛି ଅଷ୍ଟାଦଶ ପୁରାଣ କୃତ୍ୱା ସତ୍ୟବତୀ ସୁତ, ଭଗବାନ ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିଥିଲେ, ସେ ତେଣୁ ସେ ପୁରାଣମାନଙ୍କ ମଧ୍ୟରୁ ବି ଆଲୋଚନା କରାଯାଏ, ସଂସ୍କୃତ ସାହିତ୍ୟ ଆଲୋଚନା କରାଯାଏ। ଯେ ଯେମିତି ଧରନ୍ତୁ ଆମର ମହାକବି କାଳିଦାସ, ଯେ ଭାରବୀ, ବିଭିନ୍ନ ପ୍ରକାର କୁମାର ସମ୍ଭବ, ନୈଷଧ, ଏ ପ୍ରାଚୀନ ସଂସ୍କୃତ ସାହିତ୍ୟ ବି ଆଲୋଚନା କରାଯାଏ, ତାକୁ ପାଲାରେ ଦେଖନ୍ତି। ପାଲାର ଗୋଟେ ଏମିତି ଶକ୍ତି ଅଛି, ଆପଣଙ୍କର ଘୋଡ଼ା ନାଚ ହଉ, କଣ୍ଢେଇ ନାଚ ହଉ, ବା ଆଉ ଅନ୍ୟାନ୍ୟ କିଛି ନୃତ୍ୟ ହଉ, ଏ ପାଲା ଭିତରେ ବି ତା'ର ସମଷ୍ଟି ଅଛି, ବାହାରିବ। ସାତ ପ୍ରକାର କାର୍ଯ୍ୟକ୍ରମ ପାଲାରେ ହୁଏ, ତେଣୁ ପାଲାଟା ହେଉଛି ଉଚ୍ଚମାନର ସଂସ୍କୃତି, ଆଉ ଏବଂ ଏ ପାଲା ସଂଘ ତା କ୍ରମାଗତ ହିସାବରେ ଆଗେଇ ଚାଲିଛି, ଆଉ ସରକାର ଆମକୁ କିଛି କିଛି ଭତ୍ତା ବି ପ୍ରଦାନ କରୁଛନ୍ତି, ଆଉ ଯଦି ଟିକିଏ କିଛି ମାତ୍ରାରେ ବଢ଼େଇ ଦିଅନ୍ତେ ଏ କାମ ଆହୁରି ଆଗେଇ ଚାଲନ୍ତା। କିନ୍ତୁ ପାଲା ସଂସ୍କୃତି ଅତି ପ୍ରାଚୀନ, ମହାଜନ ଜନ ଗତସ୍ୟ ପନ୍ଥା ଭଗବତ ଗୀତା କହିଛି, ଆଜି ନୁହେଁ ସେତେବେଳେ ଗାୟକର ଯେ ଗାୟକ ରତ୍ନ ହରେକୃଷ୍ଣନାଥ ଶର୍ମା, ବୈଷ୍ଣବ ପ୍ରଧାନ, ଆଉ ଯେ ଆମର ଗାୟକ ସଭାପତି ଥିଲେ ନିରଞ୍ଜନଙ୍କର, ଜଗନ୍ନାଥ ବେହେରା, ନିଶାକର ଷଡ଼ଙ୍ଗୀ, ପ୍ରଧାନ ପ୍ରଧାନ ଗାୟକମାନେ ପାଲା ଷ୍ଟେଜ୍କୁ କମ୍ପେଇ ଦେଉଥିଲେ, ସେସବୁ ତିରୋଧାନ ହେଇଗଲାଣି, ଏବେ ଆମେ ପଢ଼ି ରହିଛୁ। ଦେଖନ୍ତୁ ଏଇ ଯେଉଁ ଅଛି ବିଂଶତମ ଯେଉଁ ବାର୍ଷିକ ଉତ୍ସବ ଯେଉଁ ଚାଲିଛି, ଏଥିରେ କ'ଣ କ'ଣ ରହିଛି, ସବୁ ଏଜେଣ୍ଡା ସବୁ କ'ଣ ରହିଛି, ଆଉ କ'ଣ କଲେ ଆମର ଏଇ ଯେଉଁ ସଂସ୍କୃତିଟାକୁ ଆମେ ବଜାୟ ରଖିପାରିବା? ବର୍ତ୍ତମାନ ସୁଦ୍ଧା ମୁଁ ନିଜ ଉଦ୍ୟମରେ ପ୍ରାୟ ଅନ୍ତତଃ ହଜାରେ କଳାକାରଙ୍କୁ ସାରା ଓଡ଼ିଶାର 11 ଜିଲ୍ଲାର ଲୋକମାନଙ୍କୁ କଳାକାର ଭତ୍ତା ମୁଁ କେନ୍ଦ୍ରର ଦେଇସାରିଲି, ଏବଂ ଆମ ଓଡ଼ିଶାର ଯେଉଁ ଆମ ଯାଜପୁର ଜିଲ୍ଲାର ପ୍ରାୟ ଅନ୍ତତଃ ଗତଥରକ ପାଇଥିଲେ 2003 ଜଣ, ଏଥର ମଧ୍ୟ 1908 ଜଣ ପାସ୍ କରିକି ରହିଛନ୍ତି, ଯେଉଁମାନେ କି ଭତ୍ତା ପାଇବା ଅପେକ୍ଷାରେ। ତାପରେ ଆଉ ଗୋଟେ କଥା ରହୁଛି ଯେ ଯେତେବେଳେ ହେଉଛି ଆମର ପାରମ୍ପରିକ କଳା ଯେତେବେଳେ ବୁଡ଼ି ଯାଉଛି, ଏଇ ପାଲା ସଂସ୍କୃତିକୁ ଆପଣ କିପରି ଭାବେ ବଞ୍ଚାଇ ରଖିଛନ୍ତି? ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସଂଘ ହେଉଛି ଏକମାତ୍ର ମାଧ୍ୟମ, ତାରି ମାଧ୍ୟମରେ ବିଭିନ୍ନ ରକମ କଥା କାର୍ଯ୍ୟକ୍ରମ ସବୁ ନିଆଯାଇ କେମିତି ଭାବରେ ଆଧୁନିକ ପାଲା କରାଯିବ, କ'ଣ କରାଯିବ, ପୁରୁଣା କଥା କେମିତି ରହିବ, ନୂଆ କଥା ରହିବ, ମିଶେଇକିରି ଇଏ ସଂସ୍କୃତି ଜରିଆରେ ସେମାନେ ଆମ ସଂଘ ତରଫରେ ସବୁ କୁହାହେଉଛି। ଏବଂ ଆମ ସଂଘରୁ ମଧ୍ୟ ଗୋଟିଏ ପତ୍ରିକା ବାହାରୁଛି, ତା ନାଁ ହେଉଛି କଳା କାଇଁଚ, ସେ କଳା କାଇଁଚଟା ଆଜିକୁ ମଧ୍ୟ 20 ବର୍ଷ ହେଲା ବାହାରି ଆସିଛି, ସେଥିରେ ମଧ୍ୟ ବିଭିନ୍ନ ରକମର ଲେଖା ବାହାରୁଛି ଏ ପାଲା ସଂସ୍କୃତି ଉପରେ, ସେ କଥା ଉପରେ ସବୁ। ଯେତେବେଳେ ବର୍ତ୍ତମାନ ଆଧୁନିକତା ଯୁଗରେ ବର୍ତ୍ତମାନ ଯେତେବେଳେ ଯୁବପିଢ଼ିମାନେ ଆଧୁନିକତାକୁ ଗ୍ରହଣ କରୁଥିବା ବେଳେ ପାଲା ସଂସ୍କୃତି ପ୍ରତି କେତେ ଆକୃଷ୍ଟ ଅଛନ୍ତି? ପାଲା ସଂସ୍କୃତି ପ୍ରତି ବହୁତ ଲୋକ ବିମୁଖ ହୋଇଯାଇଥିଲେ, କିନ୍ତୁ ପ୍ରାର୍ଥନା ଚ୍ୟାନେଲ ଆସିଲା ପରେ ବିଭିନ୍ନ ରକମ ପରିବର୍ତ୍ତନ ଟିକେ ଟିକେ ଘଟିଛି, ଏବଂ ଯେଉଁ ସଂଘ ମାଧ୍ୟମରେ ଯେଉଁ କାର୍ଯ୍ୟ କରାହେଉଛି ସେ ସଂଘ ମାଧ୍ୟମରେ ମଧ୍ୟ ବିଭିନ୍ନ ରକମ କାର୍ଯ୍ୟକ୍ରମ କରାହେଇ ସେମାନଙ୍କ ମନକୁ ଟିକେ ପରିବର୍ତ୍ତନ କରାହେଉଛି, ପୁରୁଣା କଥାକୁ ଛାଡ଼ି ଏବେ ନୂଆ କଥା ଉପରେ ବିଭିନ୍ନ ନୂଆ ବିଷୟ, ନୂଆ କଥା, ସେଇ ପୁରାଣର ସେଇ କଥାକୁ ଟିକେ ନୂଆ କରିକି ସବୁ କରାହେଉଛି। ଆଉ କ'ଣ କଲେ ଯୁବପିଢ଼ି ସରକାରଙ୍କର ଯଦି ପ୍ରୋତ୍ସାହନ ମିଳନ୍ତା, ଏ ସଂଘ ଆହୁରି ଉନ୍ନତି କରନ୍ତା, ଏବଂ ଏହାଦ୍ୱାରା ବହୁତ ଲୋକଙ୍କର ଉପକୃତ ହୋଇପାରନ୍ତେ, ବହୁ କଳାକାର ଅଛନ୍ତି ଯେଉଁମାନେ କି ଭତ୍ତା ପାଇପାରୁନାହାନ୍ତି, ଆଶାୟୀ ହୋଇଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଏହି ସଂଘ କାମ କରୁଛି, ଇଏ ଆଜିକି 20 ବର୍ଷ ହେଲା ଏ କାମ କରିକି ମଧ୍ୟ ଆସିଛି, ଏବଂ ଆକୁ ଯଦି ସରକାରଙ୍କ ସୁଦୃଷ୍ଟି ନ ପଡ଼ିବ ଏ କାମ ସବୁ ଏତେ କରିବାଟା ସହଜକର ହୋଇପାରିବନି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲା ପ୍ରତ୍ୟେକ ସଂଘକୁ କିଛି କିଛି ବର୍ଷରେ ପାଲା କରିବା ପାଇଁ ଦେଉଛନ୍ତି, ଖୁବ୍ କ୍ୱଚିତ ଅଳ୍ପ, ସେଥିରେ ଆଉ ହେବନି, କାରଣ ବହୁତ ଜାଗାରେ ଦେଲେ ସେଥିରେ କ'ଣ ହେବ, ପାଲାକାରମାନଙ୍କର ଉନ୍ନତି ଏବଂ କଳାଟା ବଞ୍ଚି ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।